ହ୍ୟାଲୋ, ମୋ ନାଁ ହେଉଛି ସସ୍ମିତା। ଏ ହେଉଛି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ସସ୍ମିତା ୱାର୍ଲଡ଼। କାହିଁକିନା ସସ୍ମିତା ୱାର୍ଲଡ଼ ମାନେ ହିଁ ହେଉଛି ମୋ ଜୀବନର କାହାଣୀ। ମୋ ଜୀବନରେ କ'ଣ ସବୁ ହୋଇଛି, ଏଇ ଆଜିଠାରୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ ଆପଣଙ୍କୁ ମୋର ଘରର ଲୋକଙ୍କ, ମାନେ ଫ୍ୟାମିଲିର ସଦସ୍ୟଙ୍କର ପରିଚୟ ଦେଇଦେଉଛି। ଏ ହେଉଛନ୍ତି ମୋ ବାପାଙ୍କ ମା', ଯିଏକି ମୋର ଆଈ ନା ଜେଜେମା। ତ ଦେଖନ୍ତୁ, ମୋ ଜେଜେମା ବୁଢ଼ୀ ହେଇଯାଇଛନ୍ତି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଭିଡ଼ିଓଟିରେ ପୁଣି ଲାଜ ବି କରୁଛନ୍ତି। ଆଉ ଏ ହେଉଛନ୍ତି ମୋ ଭାଉଜ। ସେ ପଛରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋ ପିଉସୀ। ଆଉ ଏ ସାମ୍ନାରେ ଯିଏ ଅଛନ୍ତି, ସେ ହେଉଛି କ୍ରିଷ୍ଣା, ଛୋଟ କୁନି ପୁଅ କ୍ରିଷ୍ଣା, ଆପଣମାନେ ଦେଖିପାରୁଥିବେ। ଆଉ ଏ କୁନି ପୁଅଟି ଭାରି ଦୁଷ୍ଟ। ସେ ଖାଲି କହେ ଚା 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 ଚା, ମାମା ମାମା ବୋଲି କେବେ କୁହେନି। କିନ୍ତୁ ଏବେ ସେ ଚାଲୁଛି। ଆଉ ସେ ହେଉଛନ୍ତି ମୋ ମାଉସୀ, ମାନେ ମୋ ମାଉସୀ ମାନେ ଘରେ ଭଡ଼ା ରୁହନ୍ତି, ତ ତାଙ୍କୁ ମାଉସୀ ମାଉସୀ ବୋଲି ଆମେ ଡାକୁ। ତ ପଛରେ ଯିଏ ଅଛନ୍ତି, ସେ ବି ହେଉଛନ୍ତି ମାଉସୀ। ଆଉ ଆପଣମାନେ ତ ଏଇ କିଛି ସଦସ୍ୟଙ୍କୁ ଦେଖିଲେ, କିନ୍ତୁ ଆହୁରି ମଧ୍ୟ କିଛି ସଦସ୍ୟ ଆମ ଘରେ ଅଛନ୍ତି, ଯେଉଁମାନେ ଏବେ ଘରେ ନାହାନ୍ତି। ତ ଏବେ ତାଙ୍କର ପରିଚୟ ମୁଁ ଦେଇପାରିବି ନାହିଁ। ଏବେ ଚାଲନ୍ତୁ, ମୋର କିଛି ବତକ ଛୁଆ ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇ ଆସିବା, ନହେଲେ ଲୋକମାନେ ଧରିକି ନେଇଯିବେ। କାହିଁକି ନା ସମସ୍ତେ ତ ଭଲ ନୁହନ୍ତି। ତ ମୁଁ ଥରେ ଠେକୁଆ ବି ରଖିଥିଲି, ତ ଜଣେ ରାତିରେ ସନ୍ଧ୍ୟାବେଳେ ଚୋର କରିକି ନେଇ ଖାଇ ଦେଇଥିଲେ। ତ ସେଥିପାଇଁ ଏମାନଙ୍କ ଉପରେ ଧ୍ୟାନ ରଖିବା ପାଇଁ ପଡ଼େ। ତ ଆମ ଘର ପାଖରେ ଗୋଟେ ଛୋଟ ହସ୍ପିଟାଲଟେ ଅଛି। ସେଇ ଭିତରେ ଯାଇକି ମୋ ବତକ ଛୁଆ ଗୁଡ଼ିକ ସେଇଠି ହିଁ ସବୁବେଳେ ଥାଆନ୍ତି। କାଳେ କିଏ ନେଇଯିବ ବୋଲି ମୁଁ ଯାଇକି ନେଇ ଆସିଲୁ। ଆଉ ଏ ତ ମୋର ପ୍ରଥମ ବ୍ଲଗ୍, କିନ୍ତୁ ଆପଣଙ୍କୁ ଗୋଟେ ଖୁସି ଖବର ମୁଁ ଜଣାଇ ଦେଉଛି, କାହିଁକିନା ଆଜି ହେଉଛି ମୋର ଜନ୍ମଦିନ। ଏହି ମୋର ଜନ୍ମଦିନରେ ହିଁ ମୁଁ ମୋର ପ୍ରଥମ ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିଛି। ଯଦି ମୋର, ମୁଁ ଜାଣିଛି ଏହା ଏତେ ଭଲ ହୋଇନଥିବ କି ଆପଣମାନଙ୍କୁ ଏତେ ପସନ୍ଦ ବି ଆସିବନି, କିନ୍ତୁ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ, ଭଏସ୍ ଓଭର୍ ଭଲସେ କରିପାରେ। କାହିଁକିନା ମୋତେ କଥା କହିବା ବି ଜଣା ନାହିଁ। କ୍ୟାମେରା ଆଗରେ ମୋତେ ନର୍ଭସ୍ ଲାଗୁଛି। ତ ମୁଁ ଯାହା ବି କହିପାରୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଇଏ ହେଉଛି ମୋର ମିଟୁ। ତା ନାଁ ମୁଁ ଆସୁ ଦେଇଥିଲି, ଯିଏକି ଏବେ ରସଗୋଲା ଖାଉଛି। ଆଉ ନିଜକୁ ସରପ୍ରାଇଜ୍ ଦେବା ପାଇଁ ମୁଁ କିଛି ବାର୍ଥଡ଼େର ନିଜ ପାଇଁ, ନିଜ ଖୁସି ପାଇଁ କେକ୍ ଆଣିଥିଲି ଆଉ ଡିନର୍ କରିଥିଲି। ତାପରେ ଗୋଟେ ଲସି ମଧ୍ୟ ଖାଇଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ସଜାସଜି ହେଇଯାଇଛି ଆଉ କେକ୍ ମଧ୍ୟ ଏବେ ଆସିଯାଇଛି। ଏହାକୁ କାଟି ସାରିଲା ପରେ ସମସ୍ତେ ଖାଇସାରିକି ଆଉ ତାପରେ ଆମେ ସବୁ ଡିନର୍ କରିଦେଲୁ। ଘରେ ତ କେହି ଥିଲେନି, କିନ୍ତୁ ତାଙ୍କ ପାଇଁ ମୁଁ ରଖିଦେଇଥିଲି। ହେଲା, ଅଳ୍ପ କିଛି ଲୋକ ଥିଲେ। ଯେଉଁମାନେ ଥିଲେ, ତାଙ୍କ ସହ କେକ୍ କାଟିକି ଆମେ ଖାଇଦେଲୁ। ଆଉ ଯେଉଁମାନେ ଥିଲେନି, ସମସ୍ତେ ତ କାମରେ ଯାଇଥିଲେ, ସେମାନେ ଆସିଲା ପରେ କେକ୍ ଖାଇ ଦେଇଛନ୍ତି। ଆଉ ତାପରେ ହୋମମେଡ଼୍ ଲସି ଘରେ ବନେଇକି ଆମେ ଖାଇଦେଇଛୁ। ଏବେ ଭିଡ଼ିଓଟିକୁ ଆମେ ଶେଷ କରିଦେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ହିଁ ତ ମୁଁ ଆଗକୁ ବଢ଼ିବି ନା। ଆଉ ଆପଣମାନଙ୍କ ଉପରେ ମୋର ଭରସା ଅଛି। ମୋର କିଛି ଭୁଲ ଥିଲେ ଆପଣ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି କେଉଁଠି ମୋର ଭୁଲ ବି ରହିଯାଉଛି, ପ୍ଲିଜ୍ ମୋତେ ଜଣେଇବେ। ନ ଜଣେଇଲା ପରେ ମୁଁ ମୋର ଭୁଲ କେମିତି ଜାଣିବି? Okay, bye.